ଜୟ ଜଗନ୍ନାଥ। ଆଜି ହେଉଛି 7 ଜୁଲାଇ ରବିବାର 2019 ମସିହା, ଆଷାଢ଼ ମାସ ଶୁକ୍ଳପକ୍ଷ ମିଥୁନ 23 ଦିନ। ଆଜିର ତିଥି ନକ୍ଷତ୍ର ପଞ୍ଚମୀ ଦିବା 10:02 ପର୍ଯ୍ୟନ୍ତ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ରାତ୍ର 8:37 ପର୍ଯ୍ୟନ୍ତ, ସିଂହଚନ୍ଦ୍ର ରାତ୍ର 2:16 ପର୍ଯ୍ୟନ୍ତ। ନିଷେଧ ଖାଦ୍ୟ ବେଲ ବା ବେଲୁଅ ଏବଂ ଦିବା 10:02 ପରେ ନିମ୍ବ ଭକ୍ଷଣ ନିଷେଧ। ଘାତଚନ୍ଦ୍ର କର୍କଟ ରାଶିର ଏବଂ ରାତ୍ରି 2:16 ପରେ ବୃଷ ରାଶିରେ ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିରେ ଏକପାଦ, ରାତ୍ରି 8:37 ପରେ 2 ପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶିବବେଳା ଦିବା 7:02 ଦିବା 9:40, ଦିବା 12:18 ଦିବା 2:55, ସୂର୍ଯ୍ୟାସ୍ତରୁ ରାତ୍ରି 7:42 ମଧ୍ୟ। ମେଷ ରାଶି କାର୍ଯ୍ୟବ୍ୟସ୍ତତା ବୃଦ୍ଧି ପାଇବ, କର୍ମକ୍ଷେତ୍ରରେ ଉତ୍ସାହର ସହ କାର୍ଯ୍ୟ ତୁଲାଇବେ, କଳ ବଳ କୌଶଳେ ସମସ୍ତ ବକେୟା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟିତ ହେବେ, ଆୟ ତୁଳନାରେ ବ୍ୟୟ ସାମାନ୍ୟ ବୃଦ୍ଧି ପାଇବ, ପାରିବାରିକ ଜୀବନ ନିରାଡ଼ମ୍ବର ହେଲେ ମଧ୍ୟ ଶାନ୍ତିପୂର୍ଣ୍ଣ ରହିବ, ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରି ସଫଳ ହେବେ, ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର ଓଂ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ର 108 ଥର ଜପ କରନ୍ତୁ। ବୃଷ ରାଶି ଶାରୀରିକ ସୁସ୍ଥତା ବଜାୟ ରହିବ, ମନ ପ୍ରଫୁଲ୍ଲ ରହିବ, ଦିନଟିରେ ଆପଣ କର୍ମଚଞ୍ଚଳ ରହିବେ, କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ, ଗୃହକୁ ବନ୍ଧୁ ଆଗମନ ହେବ, ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତା ପରୀକ୍ଷା ପାଇଁ ଉତ୍ତମ ପ୍ରସ୍ତୁତି ଜାରି ରଖିବେ, ବ୍ୟବସାୟ ଲାଭପ୍ରଦ ରହିବ। ପ୍ରତିକାର ଗ୍ରାମ ଦେବତୀଙ୍କ ନିକଟରେ ଖେଚୁଡ଼ି ପ୍ରସାଦ ରୂପେ ଲଗାନ୍ତୁ। ମିଥୁନ ରାଶି କର୍ମଚଞ୍ଚଳତା ପ୍ରକାଶ ପାଇବ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ପୂଜା ଆରାଧନାରେ ସମୟ କାଟିବେ, ଦୈନନ୍ଦିନ ପାରିବାରିକ ଜୀବନ ପୂର୍ବଭଳି ରହିବ, ମହିଳାମାନେ ନୂତନ ବସ୍ତ୍ର କ୍ରୟ କରିବେ, ଜମିବାଡ଼ିକୁ ନେଇ ଥିବା ବିବାଦର ସ୍ଥାୟୀ ସମାଧାନ ହେବ, ବେପାର ବୃତ୍ତିରେ ଲାଭବାନ ହେବେ। ପ୍ରତିକାର ମହାଦେବଙ୍କ ନିକଟରେ ପାଚିଲା କଦଳୀ ଓ ଉଖୁଡ଼ା ଭୋଗ କରନ୍ତୁ। କର୍କଟ ରାଶି ମନ ନିର୍ମଳ ରହିବ, ଧର୍ମକର୍ମ ପାଇଁ ମନ ବଳିବ, ଦେବଦର୍ଶନ କରିପାରନ୍ତି, ବନ୍ଧୁ ସହଯୋଗ ପ୍ରାପ୍ତ ହେବ, ଆୟ ବ୍ୟୟ ଆଗବଳି ରହିବ, ଘାତଚନ୍ଦ୍ର ଭୋଗ ହେତୁ ଯାନବାହନ ଚଳାଚଳରେ ସାବଧାନତା ଅବଲମ୍ବନ କରନ୍ତୁ, ଯାନବାହନ ଉଚ୍ଚ ଜାଗା ନିଆଁ ଓ ପାଣି ପ୍ରତି ସତର୍କ ରୁହନ୍ତୁ। ପ୍ରତିକାର ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଓ ତୁଳସୀ ମାଳ ଅର୍ପଣ କରନ୍ତୁ। ସିଂହ ରାଶି ବିଭିନ୍ନ ଘାତ ପ୍ରତିଘାତ ଦେଇ ଗତି କରିବେ, ଶାରୀରିକ ପୀଡ଼ା ମାନସିକ ଅବସାଦ ଦେଖାଦେବ, ଆର୍ଥିକ ଅନଟନ ବି ପରିସ୍ଥିତିକୁ ଜଟିଳ କରିବ, ପାରିବାରିକ ଜୀବନ ବିଶୃଙ୍ଖଳିତ ହେବ, ବେପାର ବଣିଜର ଲାଭ କ୍ଷତି ସମାନ ରହିବ, ପଡ଼ୋଶୀଙ୍କ ଦ୍ୱାରା ହତାଦର ହେବେ, ବିଦ୍ୟାର୍ଥୀମାନେ ହତାଶ ଭାବ ଦେଇ ଗତି କରିବେ। ପ୍ରତିକାର ହଳଦୀରେ ସିନ୍ଦୁର ଲଗାଇ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ, ଅବସର ସମୟର ସଦୁପଯୋଗ କରି ଆତ୍ମଶାନ୍ତି ପାଇବେ, ଆୟ ସାମାନ୍ୟ ବୃଦ୍ଧି ପାଇବ, ଆଶା କରୁଥିବା ଦିଗରୁ ଆର୍ଥିକ ସାହାଯ୍ୟ ପାଇବେ, ମହିଳାମାନେ ଗୃହ ନିପୁଣ ହେବେ, ରାଜନୀତିରେ ଥିବା ବ୍ୟକ୍ତିବିଶେଷ ସଭା ସମିତିରେ ଯୋଗ ଦେଇ ବିଶେଷ ଜନସମର୍ଥନ ପାଇବେ, ବ୍ୟବସାୟିକ ସଫଳତା ମଧ୍ୟ ପ୍ରାପ୍ତି ହେବ। ପ୍ରତିକାର ଭଗବାନ ବିଷ୍ଣୁଙ୍କୁ ପୂଜାର୍ଚ୍ଚନା କରନ୍ତୁ ଓ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ତୁଳାରାଶି ଦେହ ସୁସ୍ଥ ରହିବ, ମାତ୍ର ମନରେ ଉଦ୍ବେଗ ବଢ଼ିବ, ଧର୍ମ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିବ, ଅପୂର୍ଣ୍ଣ କାର୍ଯ୍ୟମାନ ସମ୍ପୂର୍ଣ୍ଣ ହେବ, ପାରିବାରିକ ଜୀବନ ସୁଖଶାନ୍ତିରେ କଟିବ, ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଶୁଭଫଳ ପାଇବେ, ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର କାଳି ଗାଈକୁ ପେଟ ପୁରା ଖାଇବାକୁ ଦିଅନ୍ତୁ। ବିଛାରାଶି ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ, ସ୍ୱାସ୍ଥ୍ୟହାନି ଶରୀର ପୀଡ଼ା ମନ ଅବସାଦ ଭଳି ପରିସ୍ଥିତି ଦେଇ ଗତି କରିବେ, କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ମନାନ୍ତର ମତାନ୍ତର ଦେଖାଦେବ, ପାରିବାରିକ କଳହ ଉପୁଜିବ, ବ୍ୟବସାୟରେ ଲାଭ ସନ୍ତୋଷଜନକ ହେବ ନାହିଁ। ପ୍ରତିକାର ଦିନଟିରେ ହନୁମାନ ଚାଳିଶା ପାଠ କରନ୍ତୁ, କପାଳରେ ରକ୍ତଚନ୍ଦନ ଟୋପା ଲଗାନ୍ତୁ। ଧନୁରାଶି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ଦେବ, ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ, ମନ ମଧ୍ୟ ପ୍ରସନ୍ନ ରହିବ, ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିରେ ବିଳମ୍ବ ହେବ, କର୍ମକ୍ଷେତ୍ରରେ କର୍ମଚାପ ବୃଦ୍ଧି ପାଇବ, ପାରିବାରିକ ଜୀବନ ନିରାଡ଼ମ୍ବର ରହିବ, ଅନ୍ୟକୁ ସାହାଯ୍ୟ କରି ନିଜେ ଅସୁବିଧାରେ ପଡ଼ିବେ, ବିଦ୍ୟାର୍ଥୀମାନେ ପରୀକ୍ଷାରେ ଆଶା ମୁତାବକ ପ୍ରଦର୍ଶନ କରିବାରେ ବିଫଳ ହେବେ, ବ୍ୟବସାୟ ସ୍ୱଳ୍ପ ଲାଭଯୁକ୍ତ ହେବ। ପ୍ରତିକାର ଧଳା ଆକାଶୀ କିମ୍ବା ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମକର ରାଶି ସ୍ୱାସ୍ଥ୍ୟ ସମସ୍ୟାର ମୁକୁଳିବେ, ଚିତ୍ତ ପ୍ରସନ୍ନ ରହିବ, କର୍ମକ୍ଷେତ୍ରରେ ଦାୟିତ୍ୱର ସହ କର୍ମ ନିର୍ବାହ କରି ଆତ୍ମଶାନ୍ତି ପାଇବେ,
ଆୟ ମଧ୍ୟମ ଧରଣର ହେବ। ମହିଳାମାନେ ସୁସ୍ୱାଦୁ ଖାଦ୍ୟରେ ରୁଚି ରଖିବେ। ରାଜନୈତିକ ବ୍ୟକ୍ତିବିଶେଷ ଜନସମାଜରେ ବିଶେଷ ଆଦର ସମ୍ମାନ ପାଇବେ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ବଜାୟ ରହିବ। ପରୀକ୍ଷାର୍ଥୀମାନେ ଭଲ ପ୍ରଦର୍ଶନ କରିବେ। ବ୍ୟବସାୟିକ ସଫଳତା ପ୍ରାପ୍ତି ହେବ। ପ୍ରତିକାର, ଦରିଦ୍ର ଅସହାୟ କିମ୍ବା ଅନାଥ ନିରାଶ୍ରୟଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। କୁମ୍ଭ ରାଶି, ଦେହ ପ୍ରାୟତଃ ଭଲ ରହିବ, ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଆର୍ଥିକ ସ୍ଥିତି ପୂର୍ବଭଳି ରହିବ। ଗୃହକୁ ବନ୍ଧୁ ଆଗମନ ହୋଇପାରେ। ପାରିବାରିକ ଜୀବନରେ ଉତ୍ତମ ବୁଝାମଣା ଦେଖାଦେବ। ଅପରାହ୍ନରେ ଭୋଜିଭାତର ମଉଜ ନେବେ। ବିଦ୍ୟାର୍ଥୀମାନେ ପରୀକ୍ଷା ପାଇଁ କଠୋର ପରିଶ୍ରମ କରିବେ। ବ୍ୟବସାୟ ମଧ୍ୟମ ଧରଣର ହେବ। ପ୍ରତିକାର, ଭଗବାନ ନୃସିଂହଙ୍କୁ ତୁଳସୀ ପତ୍ର ଓ ଧଳା ସୁବାସିତ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ଥଣ୍ଡା କଫ ଭଳି ଛୋଟମୋଟ ଶାରୀରିକ ସମସ୍ୟା ଦେଖାଦେବ। ମନ ଭାରାକ୍ରାନ୍ତ ରହିବ। ଅଳସୁଆ ସ୍ୱଭାବର ହେବେ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ବିଳମ୍ବରେ ସମ୍ପନ୍ନ ହେବ। ଆୟ ବାଧାପ୍ରାପ୍ତ ହେବ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଆଶା ମୁତାବକ ପ୍ରଦର୍ଶନ କରିବାରେ ବିଫଳ ହେବେ। ବ୍ୟବସାୟରେ ଲାଭର ପରିମାଣ କମିଯିବ। ପ୍ରତିକାର, ଅସୁସ୍ଥ ବୃକ୍ଷ ମୂଳରେ ଘିଅ ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।